ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସକାଳୁ ପଳେଇଥିଲି ଟିକେ ଛାତ ଉପରେ। ଦେଖନ୍ତୁ ଗୋଟେ ପଟେ ଖରା ଆଉ ଗୋଟେ ପଟେ ମେଘ। ତାପରେ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ଟିକେ ଦାନ୍ତ ଘଷିବାକୁ। ତ ଦାନ୍ତ ଘଷି ସାରିଲା ପରେ ମୁଁ ତଳକୁ ପଳେଇଥିଲି। ତାପରେ ମୁଁ କରିଦେଇଥିଲି ଟିକେ ଜଳଖିଆ। ଯଦି ଆପଣମାନଙ୍କୁ ଏହାର ରେସିପି ଦରକାର ତ ମୋ ଚ୍ୟାନେଲରେ ଆପଣ ଭିଜିଟ୍ କରିପାରିବେ। ତାପରେ ମୁଁ ଖାଇଥିଲି ତ ବହୁତ ରୋଷେଇ କରିଥିଲା ଭାତ, ଡାଲି, ଆଳୁ ଭର୍ତ୍ତା। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିବେଣି ମୋର ଟିକେ ଦେହ ଖରାପ ଅଛି ଆଉ ମୋ ପାଟିକୁ କିଛି ଭଲ ଲାଗୁନି। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଲା ପରେ ମୋର ଟିକେ ଇଚ୍ଛା ହେଇଥିଲା ମୁଢ଼ି ଖାଇବାକୁ। ତ ବୋଉ ଏଠି ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲା। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାରେ ଫଲୋ କରନ୍ତୁ। ଆଉ ଏଇ ଛୋଟ ଭଉଣୀକୁ ଆପଣମାନେ ବହୁତ ଆଗକୁ ନିଅନ୍ତୁ। ଯଦି ମୋର କେଉଁଠି ଭୁଲ ହେଉଛି ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ତ ଫାଇନାଲି ଏଇଠି ମୁଢ଼ି ହେଇଯାଇଥିଲା। ତାପରେ ମୁଁ ନିଜକୁ ସମ୍ଭାଳି ନପାରି ମୁଁ ଗୋଟେ ଧରିକି ଛାତ ଉପରକୁ ପଳେଇଥିଲି। ତାପରେ ଖାଇଲା ପରେ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଭଲ ବି ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି ଜୟ ଜଗନ୍ନାଥ।